ଭୋଜି କ୍ଷୀରି ବାହାଘର ବ୍ରତଘର ହଉ ଅଥବା ଯେକୌଣସି ପର୍ବପର୍ବାଣୀ ଏହି ଭୋଜି କ୍ଷୀରି ବିନା ସବୁ ଅଧୁରା। ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ସୁଆଦିଆ ଭୋଜି କ୍ଷୀରି। ଭୋଜି ଖାଇସାରିବା ପରେ ଡଙ୍କିଏ ଭୋଜି କ୍ଷୀରି ଖାଇଦେଲେ ମନ ଆଉ ପେଟ ଆପେ ଆପେ ଶାନ୍ତ ହୋଇଯାଏ। ତ ଆଜି ଆମେ ଠିକ୍ ସେଇ ଭୋଜି କ୍ଷୀରି ଭଳି କ୍ଷୀରି ବନେଇବା, ତା ବି ଅତି ସହଜ ଉପାୟରେ, ଘରେ ଆଉ ବହୁତ କମ ସାମଗ୍ରୀରେ, ବିନା ଘିଅ, ବିନା କାଜୁ ଖିସମିସ ଆଉ ବିନା କଣ୍ଡେନ୍ସ ମିଲ୍କରେ, କିନ୍ତୁ ଟେଷ୍ଟ, କଲର ଆଉ ଟେକ୍ସଚର ପୁରା ଭୋଜି କ୍ଷୀରି ଭଳିଆ। परफेक्ट भोजी खीरी पाई सब छोट छोट टिप्स मु शेयर करिछि वीडियो रे। वीडियोटी को संपूर्ण देखंतु। भल लागुथिले लाइक, शेयर, सब्सक्राइब और कमेंट करबा को जम्मारो भूलिबेनी। এই ভোজি କ୍ଷୀରି ପ୍ରସ୍ତୁତ ପାଇଁ ମୁଁ ଏଠି ଛୋଟ ଦାନା ବାଲା ବସୁମତୀ ଚାଉଳ ନେଇଛି 1 କପ୍। ଆପଣ ଯେକୌଣସି ଛୋଟ ଅରୁଆ ଚାଉଳ ନେଇପାରିବେ, ନୂଆ ଚାଉଳ ନେବେ, ଖୁବ୍ କମ ସମୟ ଭିତରେ ସିଝିଯିବ। ଏବେ ଇଣ୍ଡକ୍ସନରେ କୁକରକୁ ବସେଇଦବା। ଆଉ 1 କପ୍ ଚାଉଳ ପାଇଁ ମୁଁ ଏଠି 4 କପ୍ ପାଣି ଦଉଛି କୁକରରେ। ଚାଉଳଟାକୁ ଏପଟେ 3-4 ଥର ଭଲ ଭାବରେ ଧୋଇଦବା ଆଉ କୁକରକୁ ଢାଳିଦବା। ତାପରେ ଅଳ୍ପ ଟିକେ ଲୁଣ ଦବା। ଆଉ ମୁଁ ଏଠି ନେଇ ଯାଇଛି 2ଟା ତେଜପତ୍ର, 2ଟା ଗୁଜୁରାତି, 5-6ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ଏ ସବୁକୁ କୁକରରେ ଦେଇକି କୁକରର ଘୁଡଣି ଦେଇଦବା ଆଉ ୟାକୁ ମିଡିୟମ ଫ୍ଲେମରେ 4ରୁ 5ଟା ହୁଇସେଲ ଆସିବା ପାଇଁ ଛାଡି। ଏବେ 5ଟା ସିଟି ଆସିଗଲା ପରେ କୁକରକୁ ସାଇଡରେ ରଖିଦବା। ଆଉ ଗୋଟେ ଅଲଗା ମୋଟା ପାତ୍ର ନବା। ଟିକେ ଗରମ ହେଲା ପରେ ସେଥିରେ 2ଟା ବଡ ଚାମଚର ଚିନି ଦେବା। ଆଉ ଚିନିକୁ କ୍ୟାରାମେଲାଇଜ ହବାକୁ ଛାଡିଦବା। ଦେଖନ୍ତୁ लो फ्लेम रे एमती लगातार गोलौथिबे, नहले चीनी सांगे सांगे कला पड़िजिवो ଆଉ କ୍ଷୀରି ଆମର ପିତା ହେଇଯିବ। ଏମତି ଫେଣ ଯେତେବେଳେ ହବା ଷ୍ଟାର୍ଟ ହବ, ଜାଣିବେ ପରଫେକ୍ଟ ଚିନି କ୍ୟାରାମେଲାଇଜ ହେଇଯାଇଛି। ଆଉ ଏଥିରେ ଏବେ ଆମେ 1 କପର ପାଣି ଦେବା ଆଉ କଣ୍ଟିନ୍ୟୁଅସ ତାକୁ ଗୋଳେଇବା। କ୍ୟାରାମେଲାଇଜ ଚିନି ରେ ଯଦି डायरेक्ट କ୍ଷୀର ପକେଇବା ତାହେଲେ ଛିଣ୍ଡି ଯିବାର ଚାନ୍ସେस ଅଛି। ତେଣୁ ଆମେ ଆଗ ପାଣି ଦେଇଦେଲେ ଆଉ ତାପରେ ଆମେ କ୍ଷୀର ଦେବା। ଏଇ ପାଣିରୁ 4ରୁ 5 ଚାମଚ ମୁଁ ଟିକେ କାଢି ଦଉଛି ଗୋଟେ ଗିନାରେ। ଏଥିରେ ଆମେ ହୋମମେଡ୍ କଣ୍ଡେନ୍ସ ମିଲ୍କ ବନେଇବା ପଛରେ। ଏବେ ଏଥିରେ ମୁଁ 1.5 ଲିଟରର କ୍ଷୀର ପକେଇବି ଆଉ ମିଶ୍ରଣକୁ ଟିକେ ଗୋଳେଇଦବା। ଏବେ ଦେଖନ୍ତୁ ପୂର୍ବରୁ କାଢିଥିବା ଗରମ ପାଣିରେ 100 ଗ୍ରାମର ଅମୁଲ ଆଉ 100 ଗ୍ରାମ ଚିନି ପକେଇବା।
ତାକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟି ଯଦି ନ ହଉଛି ତାହେଲେ ଗରମ କ୍ଷୀରରୁ ଅଳ୍ପ ଟିକେ ଦେଇଦେବେ ଏଥିରେ। ତାପରେ ତାକୁ ଭଲ ଭାବରେ ମିଶେଇବେ। ପାଣିଆ କିନ୍ତୁ କରିବେନି, ନହେଲେ କ୍ଷୀରିର ଟେକ୍ସଚର ଆସିବନି। ଏପଟେ ଦେଖନ୍ତୁ ଆମେ ଯୋଉ ଚାଉଳ ସିଝା ବସେଇଥିଲେ ବା ଯାଉ, ସେଇଟା ଭଲ ଭାବେ ସିଝି ଯାଇଛି। ଗୋଟା ଗୋଟା ଦେଖା ଯାଉଛି, ହେଲେ ବି ଭଲରେ ସିଝି ଯାଇଛି। ଏବେ ୟାକୁ ଆମେ ଚାମଚ, ଡଙ୍କିର ପଛ ଅଥବା ସ୍ମାସରରେ ଭଲ ଭାବରେ ଚକଡି ଦବା। ଆପଣ ଚାହିଁଲେ ଯୋଉ ହାଣ୍ଡିରେ ବସେଇଛେ କ୍ଷୀର, ସେଥିରୁ ଗୋଟେ ଦି ଡଙ୍କି ପକେଇ ଦେଇକି ସ୍ମାସ କରିପାରିବେ। ଏବେ ଏଇ ଚାଉଳ ସିଝା ବା ଯାଉକୁ ଆମେ କ୍ଷୀରରେ ପକେଇଦବା। ତା ସହିତ ପୂର୍ବରୁ କରି ରଖିଥିବା ହୋମମେଡ୍ କଣ୍ଡେନ୍ସ ମିଲ୍କକୁ ବି ଦେଇଦବା। ଗୋଳେଇବା ପରେ ଏଇଟା ଏବେ ବହୁତ ପାଣିଆ ଦେଖାଯାଉଛି। ଏବେ ୟାକୁ ଲୋ ଫ୍ଲେମରେ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡିଦବା। କୋଡିଏ ମିନିଟ୍ ପରେ ଏଥିରେ ଗୋଟେ ଗୁଜୁରାତି ଛେଚିକି ଆଡ କରିଦବା। ମନେ ରଖନ୍ତୁ, କ୍ଷୀରି ଚାଉଳ ପକେଇବା ଠାରୁ କଣ୍ଟିନ୍ୟୁଅସ ମଝିରେ ମଝିରେ ତାକୁ ଡଙ୍କିରେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବାର ଚାନ୍ସେସ୍ ଅଛି। ଏବେ ଗୁଜୁରାତି ପକେଇଲା ବେଳେ ଆଉ 10 ମିନିଟ୍ ପାଇଁ ୟାକୁ ଛାଡିଦବା, କିନ୍ତୁ ମଝିରେ ମଝିରେ ସେମିତି ୟାକୁ ଗୋଳଉଥିବେ। କ୍ଷୀରିକୁ ଲୋ ଫ୍ଲେମରେ ବସେଇ ଯେତେ ଗୋଳେଇବେ ତାର ଟେକ୍ସଚର ସେତେ ବଢିଆ ଆସିବ। ଆଉ ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କ୍ଷୀରି ଆହୁରି ଗାଢା ହେଇଗଲାଣି, ଆଉ ଏବେ ପୁରା ରେଡି ହେଇଗଲାଣି। ଏବେ ଫ୍ଲେମକୁ ଅଫ୍ କରିଦବା, ଆଉ 1 ଘଣ୍ଟା ପାଇଁ ଏମିତି ଛାଡିଦବା। ଘଣ୍ଟେ ପରେ ଦେଖନ୍ତୁ କେମିତି ଦେଖାଯାଉଛି ଆମ କ୍ଷୀରି। ପୁରା ସର ବସିଗଲା ଭଳିଆ ହେଇଯାଇଛି, ଆଉ ଏଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ଟେକ୍ସଚର ଆଉ ବହୁତ କ୍ରିମି ହେଇଯାଇଛି। ତାର ଟେକ୍ସଚର ଦେଖନ୍ତୁ, କଲର ଦେଖନ୍ତୁ, ପୁରା ପୁରି ପରଫେକ୍ଟ ଭୋଜି କ୍ଷୀରି ଭଳିଆ ହେଇଛି। ଏବେ ୟାକୁ ଆମେ ସର୍ଭିଂ ବାଉଲକୁ କାଢିଦବା। Neon hums like a subtle thrill. Shadows dance on the windowsill. Concrete dreams in the glow collide. ରେଡି ହେଇଗଲା ଆମର ସୁପର ଟେଷ୍ଟି, ସୁପର ୟମି ଭୋଜି କ୍ଷୀରି। ତା ବି ବହୁତ ସହଜରେ ଆଉ ବହୁତ କମ ସମୟରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।